ନାଇଁ, ପୋଲିସ ତାର, ଯେହେତୁ ଏଇଟା ପୋଲିସକୁ ଅଭିଯୋଗ ମିଳିଛି ଏବଂ ପୋଲିସର ଏହା କାର୍ଯ୍ୟ, ତେଣୁ ପୋଲିସ ନିଶ୍ଚିତ ଭାବରେ, ଆମେ ଆଶାବାଦୀ ଅଛୁ ଯେ ଆମେ ନିଶ୍ଚିତ ଭାବରେ ସୌରିନ ଭଟ୍ଟକୁ ଖୋଜିକି ବାହାର କରିକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ବିଭିନ୍ନ ପ୍ରକାର, ଆମେ ଯେମିତି ଆମର ସୋର୍ସେସ୍ ପ୍ଲାଣ୍ଟ କରାଯାଇଛି ଏବଂ ଅନ୍ୟାନ୍ୟ ସୋର୍ସରୁ ମଧ୍ୟ ଖବର ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆପଣମାନେ ଜାଣିଛନ୍ତି, ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଆମର ଯିଏ ତଦନ୍ତକାରୀ ଅଫିସର, ସିଏ ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ କରିବା ପାଇଁ। ତାଙ୍କ ପ୍ରାର୍ଥନାକୁ ମଞ୍ଜୁର କରିକି କୋର୍ଟ, ମାନ୍ୟବର କୋର୍ଟ ଜାରି କରିଛନ୍ତି ଜାମିନ ବିହୀନ ପରୱାନା ସୌରିନ ଭଟ୍ଟଙ୍କ ବିରୁଦ୍ଧରେ। ତେଣୁ ସୌରିନ ଭଟ୍ଟକୁ ଏବେ ମଧ୍ୟ ଖୋଜା ଚାଲିଛି। ଆଗରୁ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା ଏବଂ ଏନ୍ବିଡବ୍ଲ୍ୟୁ ମିଳିଲା ପରେ ଏବେ ବି ମଧ୍ୟ ଆମର ବିଭିନ୍ନ ଟିମ୍ ଯାଇଥିଲେ ବାହାରକୁ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଜାଗାରେ ଯାଇକି ଚଢ଼ଉ କରିଥିଲେ, କିନ୍ତୁ ସୌରିନ ଭଟ୍ଟ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି। ଏବଂ ଏନ୍ବିଡବ୍ଲ୍ୟୁ ଜାରି କରାଗଲା ପରେ ପୁଣି ଥରେ ତାଙ୍କୁ ଆମେ ମଧ୍ୟ ଖୋଜା ଖୋଜି କରିବୁ ଏବଂ ସେଥିରେ ସଫଳ ଯଦି ନ ହେଇପାରିବୁ, ତେବେ ତାଙ୍କୁ କିପରି ଭାବରେ ତାଙ୍କୁ ଆମେ କମ୍ପେଲ୍ କରିପାରିବୁ କୋର୍ଟରେ ଆପିୟର କରିବା ପାଇଁ କିମ୍ବା ପୋଲିସ ପାଖରେ ପହଞ୍ଚିବା ପାଇଁ, ତା ପାଇଁ ସିଆର୍ପିସି ଧାରା 82 ଏବଂ 83ରେ ମଧ୍ୟ, 82 ଆଣ୍ଡ 83 ସିଆର୍ପିସି ଅନୁଯାୟୀ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପଦକ୍ଷେପ ନିଆଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ବିଭିନ୍ନ ପ୍ରକାର, ଆମେ ଯେମିତି ଆମର ସୋର୍ସେସ୍ ପ୍ଲାଣ୍ଟ କରାଯାଇଛି ଏବଂ ଅନ୍ୟାନ୍ୟ ସୋର୍ସରୁ ମଧ୍ୟ ଖବର ଆଣିବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କର ଯେଉଁଠି ହ୍ୱେର୍ ଆବାଉଟ୍ସ ଅଛି, ବିଭିନ୍ନ ଜାଗାରେ ଯେଉଁଠି ସେ ସମ୍ଭାବ୍ୟ ରହଣୀ ସ୍ଥଳ ଯେଉଁଗୁଡ଼ା, ସେଗୁଡ଼ା ସବୁ ତିଆରି, ତାଙ୍କର ଯେଉଁ ଯେଉଁଠି ପସିବୁଲ୍ ହାଇଡ୍ ଆଉଟ୍ସ ଅଛି, ସେ ଜାଗାମାନଙ୍କୁ ମଧ୍ୟ ଆମେ ଯାଇକି ଚଢ଼ଉ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଭାବୁଛୁ, ଏଇଟା ନ ହେଇପାରିଲେ ତାଙ୍କୁ ପ୍ରୋକ୍ଲେମ୍ଡ ଅଫେଣ୍ଡର ପାଇଁ ପୁଣି ପ୍ରାର୍ଥନା କରାଯିବ ଏବଂ ନହେଲେ ତାଙ୍କର ସମ୍ପତ୍ତି ଯେଉଁ ଆଟାଚମେଣ୍ଟ ପାଇଁ 83 ଅଛି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ନାଇଁ, ପୋଲିସ ତାର, ଯେହେତୁ ଏଇଟା ପୋଲିସକୁ ଅଭିଯୋଗ ମିଳିଛି ଏବଂ ପୋଲିସର ଏହା କାର୍ଯ୍ୟ, ତେଣୁ ପୋଲିସ ନିଶ୍ଚିତ ଭାବରେ, ଆମେ ଆଶାବାଦୀ ଅଛୁ ଯେ ଆମେ ନିଶ୍ଚିତ ଭାବରେ ସୌରିନ ଭଟ୍ଟକୁ ଖୋଜିକି ବାହାର କରିକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, ଟିମ୍ ଗଠନ ଏନ୍ବିଡବ୍ଲ୍ୟୁ? ଟିମ୍ ଗଠନ ଅଲରେଡ଼ି କରାଯାଇଛି ଏବଂ ଦରକାର ପଡ଼ିଲେ ଟିମ୍ ଯେଉଁ ଜାଗାକୁ ମଧ୍ୟ ଯାଇପାରିବ, ଯେକୌଣସି ଜାଗାକୁ, ଭାରତର ଯେକୌଣସି ଜାଗାକୁ ଯିବାକୁ ପଡ଼ିବ, ଟିମ୍ ଗଠନ କରାଯାଇଛି ଏବଂ ଟିମ୍କୁ ମଧ୍ୟ ପଠାଯାଇପାରିବ। ସେଥିରେ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।